ଏଡ଼ୁସିଆଟ୍ର ଜୀବବିଜ୍ଞାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ଜୀବ ଜୀବନ ଧାରଣ କରିବା ପାଇଁ ତା ଶରୀରରେ ବିଭିନ୍ନ ପ୍ରକାରର ପ୍ରକ୍ରିୟା ଗୁଡ଼ିକ ସଂଗଠିତ ହୁଏ ଜୀବନ ଧାରଣ ପାଇଁ ଆବଶ୍ୟକ ହେଉଥିବା ଏହି ପ୍ରକ୍ରିୟାଗୁଡ଼ିକୁ ଜୈବ ପ୍ରକ୍ରିୟା ବା ଜୈବିକ କ୍ରିୟା ବୋଲି କୁହାଯାଏ ଆମ ଶରୀରରେ ଯେଉଁ ବିଭିନ୍ନ ପ୍ରକାର ପ୍ରକ୍ରିୟାଗୁଡ଼ିକ ସଂଗଠିତ ହୁଏ ଯେଉଁ ପ୍ରକ୍ରିୟାଗୁଡ଼ିକ ମୁଖ୍ୟ ସେହି ପ୍ରକ୍ରିୟା ଗୁଡ଼ିକ ହେଉଛି ଆମର ଖାଦ୍ୟ ଗ୍ରହଣ ପରିପାକ ଅଦରକାରୀ ପଦାର୍ଥର ଶରୀରରୁ ନିଷ୍କାସନ ଯାହାକୁ ରେଚନ ବୋଲି କହନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରଜନନ ଏହିଭଳି ବିଭିନ୍ନ ପ୍ରକାର ପ୍ରକ୍ରିୟା ଜୀବ ଶରୀରରେ ସଂଗଠିତ ହୁଏ ଯେଉଁ ପ୍ରକ୍ରିୟାଗୁଡ଼ିକ ଜୀବ ଶରୀରରେ ସଂଗଠିତ ହେଉଛି ସେହି ପ୍ରକ୍ରିୟାଗୁଡ଼ିକର ସ୍ଲାଇଡ଼ ଦେଖିବା ସେହି ପ୍ରକ୍ରିୟାଗୁଡ଼ିକ ହେଉଛି ବାପଟେ ଯେଉଁ ଆମେ ଦେଖୁଛନ୍ତି ସେ ହେଉଛି କିଭଳି ଭାବରେ ଜଣଙ୍କର ଶୋଷଣ ପ୍ରକ୍ରିୟା ସଂଗଠିତ ହେଉଛି ସେହି ଶୋଷଣ ପ୍ରକ୍ରିୟା ଶ୍ଵାସକ୍ରିୟା ଏବଂ ଯେଉଁ ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ନିର୍ଗତ ହେଉଛି ଅଦରକାରୀ ପଦାର୍ଥ କିଭଳି ଭାବରେ ଶରୀରରୁ ନିଷ୍କାସିତ ହେଉଛି ବୃକ ଏବଂ ଗୋଟିଏ ଜୀବ କିଭଳି ଭାବରେ ପ୍ରଜନନ ମାଧ୍ୟମରେ ତା ଭଳି ଆଉ ଗୋଟିଏ ନୂତନ ଜୀବ ସୃଷ୍ଟି କରିପାରୁଛି ତା ଛଡ଼ା ଆମ ଶରୀର ଭିତରେ ଆହୁରି ଅନେକ ଗୁଡ଼ିଏ ପ୍ରକ୍ରିୟା ମଧ୍ୟ ସଂଗଠିତ ହୁଏ ପ୍ରତ୍ୟେକ ଦିନ ଆମ ଶରୀରରେ କିଛି ପରିମାଣର କୋଷର ମୃତ୍ୟୁ ଘଟେ ଏବଂ ନୂତନ କୋଷ ମଧ୍ୟ ଗଠିତ ହୁଏ ଗୋଟିଏ ସୂତ୍ରରୁ ଉଦ୍ଭବ ଏବଂ ସମରୂପୀ କାର୍ଯ୍ୟ ସମ୍ପାଦନ କରୁଥିବା କୋଷଗୁଡ଼ିକର ସମାହାରକୁ ଆମେ ଟିସୁ ବୋଲି କହନ୍ତି ଏବଂ କୋଷ ହେଉଛି ଜୀବ ଗଠନର ଏକକ ସେଲ୍ ଇଜ୍ ଦି ଷ୍ଟ୍ରକ୍ଚରାଲ୍ ଆଣ୍ଡ ଫଙ୍କସନାଲ୍ ୟୁନିଟ୍ ଅଫ୍ ଲାଇଫ୍ ଏହି ବାବଦରେ ଆମେ ଜାଣିଛନ୍ତି ମଣିଷର କୋଶ ଏବଂ ଯେଉଁ ବିଭିନ୍ନ ପ୍ରକାର ଟିସୁ ଆମେ ଦେଖୁଛନ୍ତି ଯେଉଁ ଚାରିପ୍ରକାର ଟିସୁ ଦିଆଯାଇଛି କନେକ୍ଟିଭ୍ ଟିସୁ ଏପିଥାଲିଆଲ୍ ଟିସୁ ମସଲ୍ ଟିସୁ ନର୍ଭସ୍ ଟିସୁ ଯେଉଁ ବାବଦରେ ନବମ ଶ୍ରେଣୀରେ ଆମେମାନେ ପଢ଼ିଛନ୍ତି ସେହି ଟିସୁ ଗୁଡ଼ିକ ଗଠନ ପାଇଁ ଏବଂ କୋଷର ଗଠନ ପାଇଁ ଆମର ପୋଷଣ ଦରକାର ହୁଏ ଯେଉଁଥିରୁ ଏହି ଯେଉଁ ପ୍ରକ୍ରିୟାଗୁଡ଼ିକ ଜୀବ ସ୍ତରରେ ସଂଗଠିତ ହେଉଛି ସେହି ସମସ୍ତ ପ୍ରକ୍ରିୟା ଗୁଡ଼ିକୁ ସଂଗଠିତ କରିବା ପାଇଁ ପ୍ରତ୍ୟେକ ଜୀବ ଶକ୍ତି ଆବଶ୍ୟକ କରେ ସେହି ଶକ୍ତିର ମୂଳ ଉତ୍ସ ହେଉଛି ଆମର ଖାଦ୍ୟ ଖାଦ୍ୟରୁ ଆମେ ଶକ୍ତି ପାଇଥାନ୍ତି ଆବଶ୍ୟକ ଖାଦ୍ୟ ଗ୍ରହଣ ପରିପାକ ଅବଶୋଷଣ ଆତ୍ମିକରଣ ଏବଂ ଅବ୍ୟବହୃତ ଖାଦ୍ୟର ବହିଷ୍କରଣ ପ୍ରକ୍ରିୟାକୁ ସାମୂହିକ ଭାବରେ ଆମେ ପୋଷଣ ବୋଲି କହୁଛନ୍ତି ଆଗରୁ ଆମେ ଯେଉଁ ପୋଷଣ ବାବଦରେ ପଢ଼ୁଥିଲେ ପୋଷଣ ବାବଦରେ ପଡ଼ିଲା ବେଳେ ଆମେ ଗୋଟିଏ ଜିନିଷ ଉପରେ ସବୁବେଳେ ଗୁରୁତ୍ୱ ଦେଉଥିଲେ ତାହା ହିଁ ଥିଲା ଖାଦ୍ୟ ଗ୍ରହଣ ଜୀବ ଯେଉଁ ଖାଦ୍ୟ ଗ୍ରହଣ କରେ ତାହା ଥାଏ ଜଟିଳ ଖାଦ୍ୟ ସେ ଜଟିଳ ଖାଦ୍ୟକୁ ବିଭିନ୍ନ ପ୍ରକାର ଶରୀରରେ ଥିବା ଏଞ୍ଜାଇମ୍ ମାନେ ତାକୁ ସରଳ ପ୍ରକ୍ରିୟାରେ କ'ଣ କରନ୍ତି ନା ପରି ପରିଣତ କରନ୍ତି ଯାହାକୁ ଆମେ ପରିପାକ କ୍ରିୟା ବୋଲି କ'ଣ କରିଛନ୍ ନା କହୁଛନ୍ତି ଖାଦ୍ୟର ପରିପାକ ହୋଇସାରିଲା ପରେ ଖାଦ୍ୟର ଯାହା ସାରାଂଶ ଯାହା ଦରକାରୀ ପଦାର୍ଥ ସେ ଦରକାରୀ ପଦାର୍ଥ ଗୁଡ଼ିକ ଆମ ଶରୀରରେ ବିନିଯୋଗ ହୁଏ ଏବଂ ଅଦରକାରୀ ପଦାର୍ଥ ଗୁଡ଼ିକ আম শরীর নিষ্কসন হুয়ে তে এবার পোষণ কথা যেতবে ক না বিচার করছেন সেতবে আমি কুচন্দে গোটে জীব খাদ্য গ্রহণ করব খাদ্যর পরিপাক হব খাদ্যর আত্মীকরণ হব অর্থাৎ খাদ্য শরীরে কোণ করব না বিযোগ হব তার অবশোষণ হব এবং অদরকারী পদার্থ ভাব তা কণ করে নিষ্ক হুয়ে সামূহিক ভাবের এই যে চারিটি প্রক্রিয়া কুকি সংগঠিত হচ্ছে সে প্রক্রিয়া আমি পোষণ বলে করিচন্তি করেছেন না কুচার আমে আমি জানলে আবশ্যক খাদ্য গ্রহণ পরিপাক অবশোষণ আত্মীকরণ এবং অব্যবহৃত খাদ্যর বহিষ্করণ প্রক্রিয়া সামূহিক ভাবে আমি পোষণ বলে কুচার এবং যেতবে খাদ্য খাই সেতবে মন ভিতরে প্রশ্ন আসে যে এই খাদ্য আসব কেউঠ্য কি প্রস্তুত করে পড়ছে আমি যেতবে জীব মান কথা কোণ করতে না বিচারক নিতবে আমি জাঁচা যে সবুজ উদ্ভিদ এবং সানো ব্যাটেয়া যা আমি শ্যামল শৈবাড় নীলহরিত শৈবাড়ি কোণ করতে না কেন আলোকশোষণ প্রক্রিয়া মাধ্যমে সে খাদ্য প্রস্তুত করতে কিন্তু অন্যান্য জীব মানে খাদ্য প্রস্তুত করে পেঁ খাদ্যপ্রি সে প্রত্যক্ষ ভাব ବା ପରୋକ୍ଷ ଭାବରେ ହେଉ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି ଉଦ୍ଭିଦ ଯେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ ସେହି ପ୍ରକ୍ରିୟାକୁ ଆମେ ଆଲୋକଶ୍ଳେଷଣ ପ୍ରକ୍ରିୟା ବୋଲି କ'ଣ କରିଛନ୍ତି ନା କହୁଛନ୍ତି ଏହି ଆଲୋକଶ୍ଳେଷଣ ପ୍ରକ୍ରିୟା ସଂଗଠିତ ହେଲାବେଳେ ଆମେ ଆମେ ବିଚାରକୁ ନେଇଥାନ୍ତି ଚାରିଟା ଜିନିଷ କଥା ହରିତ ଲବକ ଆଲୋକ ଜଳ ଏବଂ ଅଙ୍ଗାରକାମ୍ଳ ଉଦ୍ଭିଦ ଯେଉଁ ପ୍ରକ୍ରିୟାରେ ହରିତ ଲବକ ଜଳ ଅଙ୍ଗାରକାମ୍ଳ ଏବଂ ଆଲୋକକୁ ବିନିଯୋଗ କରି ଶ୍ଵେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ ଏବଂ ଅମ୍ଳଜାନ ନିର୍ଗତ କରେ ସେହି ପ୍ରକ୍ରିୟାକୁ ଆମେ ଆଲୋକ ଶେଷଣ ପ୍ରକ୍ରିୟା ବୋଲି କ'ଣ କରିଛନ୍ତି ନା କହୁଛନ୍ତି ଆଜି ପିଲାମାନେ ଆମେ ଯେ ପଢ଼ିବା ଯେ କିଭଳି ଭାବରେ ବିଭିନ୍ନ ପ୍ରାଣୀମାନେ ସେମାନେ କ'ଣ କରିଛନ୍ ନା ଖାଦ୍ୟ ଗ୍ରହଣ କରୁଛନ୍ତି ଆଲୋକଶ୍ଷଣ ପ୍ରକ୍ରିୟା କଥା ଆମେ ଡିଟେଲସ୍ ପରବର୍ତ୍ତୀ ସମୟରେ କ'ଣ କରିବା ନା ପଢ଼ିବା ଆଜି କିନ୍ତୁ ଆମେ ବେଶି ଗୁରୁତ୍ୱ ଦେବା ଯେ ଜୀବମାନେ କିଭଳି ଭାବରେ ସେମାନେ ସେମାନଙ୍କର ଖାଦ୍ୟ ଗ୍ରହଣ କରୁଛନ୍ତି ଶରୀର ଭିତରେ ଯେଉଁ ବିଭିନ୍ନ ପ୍ରକାର ପ୍ରକ୍ରିୟାଗୁଡ଼ିକ ସଂଗଠିତ ହେଉଛି ସେ ପ୍ରକ୍ରିୟାଗୁଡ଼ିକୁ ଆମେ ଦୁଇ ଭାଗରେ କ'ଣ କରିବା ନା ବିଭକ୍ତ କରିବା କିଛି ଜିନିଷ ଆମ ଶରୀରରେ নূতন ভাব কণ করে গঠিত হুয়ে এবং কিছু জিনিস অন করে ভাঙ্গে। আমি দুটা জিনিস কথা যদি কোণ করতে না বিচার কুঁতি উদ্ভিদ আলোকশোষণ প্রক্রিয়া মাধ্যমে খাদ্য প্রস্তুত করুচি। যে প্রক্রিয়া আমি চয় প্রক্রিয়া বল ক ঠিক সেইভাবে ভাবেন খাদ্য খাও কিন্তু খাদ্যর বিনিয়োগ হয়েকি আমরীরের অনেকগুড়ে নয় নূয়া জিনিস কণ করে হু को आम चय प्रक्रिया बात आम आनाबोलीजिम बोली कौन करती कहती आउ गोटे प्रक्रिया अच्छी को आम अपचय प्रक्रिया बोली को जहाक बोली कह जाए जो थे गोटे बड़ जिन भांगी से छोटो, -छोटो पदार्थरे कण क्य छोट अणुरे ना क्य परिणत होता थाए जमती आम शोषण प्रक्रिय जो खाद्य आम खाँति से खाद्य रण क्या ନା ଜାରଣ ଘଟେ ଖାଦ୍ୟର ଜାରଣ ଘଟିବା ଫଳରେ ସେଥିରୁ ଅଙ୍ଗାରକାମ୍ବଳ ଏବଂ ଜଳ ସୃଷ୍ଟି ହେବା ସହିତ ଶକ୍ତି ମଧ୍ୟ କ'ଣ କରେ ନା ସୃଷ୍ଟି ହୋଇଥାଏ ତେଣୁ ଆମେ ଦୁଇଟା ଜିନିଷ ବାବଦରେ ସବୁଠୁ ବେଶୀ ପରିମାଣରେ କ'ଣ କରିଛନ୍ ନା ଗୁରୁତ୍ୱ ଦେଉଛନ୍ତି ଏଇ ଚୟ ପ୍ରକ୍ରିୟା ଏବଂ ଅପଚୟ ପ୍ରକ୍ରିୟା ଏଇ ଦୁଇଟି ପ୍ରକ୍ରିୟା ମିଶିଯିବା ଫଳରେ ଯାହା ସଂଗଠିତ ହେଉଛି ତାକୁ ଆମେ କହୁଛନ୍ତି ଚୟାପଚୟ ପ୍ରକ୍ରିୟା ଯାହାକୁ ଇଂରାଜୀରେ মেটাবোলিজম বলে কুহায় সে মেটাবোলিজিম দুইটি প্রক্রিয়া কুইকি সংগঠিত হয়েছি গোটে হচ্ছি কাটাবোলিজিম অন্য গোটে আনাবোলিজিম আমি যেতবে এক্সক্রিশন কথা বিচার বিচারক নেই স্লাইড্র আমি দেখিবা একসক্রিসন যে রেচন প্রক্রিয়ায় অদরকারী পদার্থ কোন করছে না আমর নিষ্কাশিত হচ্ছে তেমন অদরকারী পদার্থ জোটা যেটা হল যা বড় অণু সে ভাঙ্গি কেমন করছে না ছোট ছোট অণুয়ে পরিণত হোচি

जारण हा फल से एटीपी सी जितेबाला शक्ति आम दरकार हुए सी पुणी भांगे।, भांगे की एडीपी एवं पी रे परिणत तो हुए किंतु एडीपी एवं पी मिसिबा फल जो एटीपी का या प्रक्रिया को कु आम कौन कौन ना आनाबोलीजिम जहाँ को कु आम कौन चय प्रक्रिया तेणु चय एवं अपचय एई दुई प्रकार रो प्रक्रिया मिसिबा फल जो प्रक्रिया सृष्टि ताकू आम कहते चयापचय प्रक्रिया যাকে ইংরাজীরা আমি মেটাবোলিজম বলে কেমন মেটাবোলিজিম দুইটি প্রক্রিয়া কুই সংগঠিত হয়েছি গোটি হচ্ছে আনাবলিজিম আছে হচ্ছে ক্যাটাবোলিজিম এই প্রকার প্রক্রিয়া জীব শরী সবুলে কণ করে সংগঠিত হয়ে থাকে তেমন আমি যে খাদ্য খাও মন ভিতরে প্রশ্ন আছে। গোটে জীব খাদ্য কিন্তু খায়। খাদ্যর আবশ্যকতা কণ এই পোষণর আবশ্যকতা ক পোষণ শৰীৰকু পুষ্টি যোগায় আম শৰীৰৰে যে বিভিন্ন প্ৰকাৰৰ প্ৰক্ৰিয়া সংগঠিত হ'ল প্ৰক্ৰিয়া গুড়িক সংগঠিত কৰিব আম শৰীৰ নূ না আমাৰ পুষ্টি দৰকাৰ হোৱে খাদ্য সেই পুষ্টি আম শৰীৰ যোগাই থাকে পৰৱৰ্তী সময়ত আমি পঢ়িবা যে কেও প্ৰকাৰ খাদ্য সি কি প্ৰকাৰ উপাদান আমুক যোগাই দিয়ে विभिन्न विपचय प्रक्रियाप शक्ति जगाए जो विभिन्न प्रकार प्रक्रिया गुडिक शरीरे सङ्गठित हुन्छ जहाँको आमे जैविक क्रिया वा जैविक प्रक्रिया बोली से प्रक्रिया गुड़ी को गुडिक सङ्गठित शक्ति दरकार हेमिति गएसिन चाहिँ गए फ्याक्ट्री चलिप शक्ति दरकार विद्युत चाहिँ बा विद्युत्रु पा उत्सर पाए आम शरीर ठीक से भन्ने বিভিন্ন প্রকার প্রক্রিয়াগুল সংগঠিত করা শক্তি আবশ্যক হয়ে থাকে সেই শক্তি আমি এই খাদ্য হি পাই থা তাছাড়া শরীর বৃদ্ধি নূতন জীবকোষর গঠনরে সহায়ক হয়ে থাকে আমি যে থিলে। ধীরে ধীরে আমি না বৃদ্ধি হচ্ছি যেতবেলা পিলা মানে বৃদ্ধি কথা আমি বিচারক নিয়ন্তি সেতবে মন ভিতরে গোটে প্রশ্ন আসে যে আমি যদি উদ্ভিদ এবং প্রাণী এ উভয়ের কথা কোণ করতে না বিচারক নিলে বৃদ্ধি কীভাবে ভাবে হচ্ছে আমি যদি প্রাণী মান কথা বিচারক নবা এক নির্দিষ্ট সময় পর্যন্ত আলে উদ্ভিদ মান কিন্তু কোণ করে না তাহা এক প্রক্রিয়া তা শেষ সময় পর্যন্ত কোণ করে না সে বৃদ্ধি হয়ে থাকে কেউটি অবশ্য কম হুয়ে বা বেশি হয়ে থাকে তেমন বৃদ্ধি হওয়াপ্রি নূতন ଜୀବକୋଶ ଗଠନର ଆବଶ୍ୟକତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନୂଆ କୋଷ ଗଠନ କରିବା ପାଇଁ କୋଷ ବିଭାଜନର ଆବଶ୍ୟକତା ହେଉଛି ସବୁଠୁ ବେଶି ଯେତେବେଳେ ଗୋଟେ କୋଷ ବିଭାଜନ ପ୍ରକ୍ରିୟାରେ ଅଂଶଗ୍ରହଣ କରେ ବିଭାଜନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପୂର୍ବରୁ କୋଷ ଅଧିକ ପରିମାଣରେ ପୁଷ୍ଟିସାର ଆବଶ୍ୟକ କରେ ତୁମେ ଯେତେବେଳେ ଅଧିକ ପାଠ ପଢ଼ିବ ସେତେବେଳେ ତୁମେ ଦେଖିବ ଯେ ଆମେ ଯେଉଁ ଟ୍ରାନ୍ସଫର୍ ଆର୍ଏନ୍ଏ କଥା তিনি তিন আর্ এনএ কথা পড়ি যে ডিএনএআ আর্ এনএ কথা সে আর্ এনএ কিভি ভাবে পুষ্টিসারা সংশ্লেষণের সাহায্য করে আমার যে ট্রান্সফর আর্ এন এ মেসেঞ্জর আর্ এনএ এবং সলিবুল আর্ এনএ বা আর্ আর্ এ অভি সেভাবে ভাবে পুষ্টিসারা তেয়ারি হচ্ছে মেসেঞ্জর আর্ এনএম কিভি ভাবে বার্তা আসে ট্রান্সফর আর্ এন এ মাধ্যমে কিভাবে ভাবলে আমিনূলগুড়ি স্থানান্তরিত হয়েকি শেষে সে কোণ করতে না রাইবোজম আর্ এম রে রাইবোজমে কিভাবে ভাবের কোণ করছে না পুষ্টিসার টিয়ারি হোচি এ বাবদে আম মানে সমস্ত কোণ করছ না জাগি তেমন গোটে কোশ বিভাজন পূর্ব তার অধিক পরিমাণে আবশ্যক করে সেই পুষ্টিসার নহলে কোশ কোণ করব না বিভাজন প্রক্রিয়ায় সে অংশগ্রহণ করে পিব না তেম শরীর গঠনপ নূতন গঠন গঠনপ আমর ଖାଦ୍ୟ ଆବଶ୍ୟକ ହୁଏ ତେଣୁ ନୂତନ ଜୀବକୋଶର ଗଠନରେ ସହାୟକ ହୁଏ ଯେ ପ୍ରତ୍ୟେକ ଦିନ ଅନେକ ଗୁଡ଼ିଏ କୋଷ ମରୁଛି ଏବଂ ନୂତନ କୋଶ ମଧ୍ୟ କରିଛନା ସୃଷ୍ଟି ହେଉଛି ମନ ଭିତରେ ବେଳେବେଳେ ପ୍ରଶ୍ନ ଆସେ ଯେ ଆମର ଯେତେବେଳେ ବୟସ ବଢ଼ି ବଢ଼ିକି ଯାଉଛି ଜଣେ କାହିଁକି ମରୁଛି ବା କାହିଁକି ତା ଶରୀର ଲୁଚାକୁ ଚାହିଯାଉଛି ଯେତିକି କୋଷ ନଷ୍ଟ ହେଉଛି ବୟସ ବଢ଼ିବା ସହିତ ସେତିକି ପରିମାଣରେ କୋଷ ଆମମାନଙ୍କ ଶରୀରରେ ତିଆରି ହୋଇପାରେ ନାହିଁ সেতকি কোশ তিহইপার ফলরে আমি ধীরে ধীরে গোটে এমতি অবস্থা আসে মানুষ করে না মৃত্যুবরণ করে কেবল মানুষ নুহে সমস্ত এই প্রকার দৃশ্য দেখা মিলে এবং রোগ প্রতিরোধক শক্তি সে বৃদ্ধি কে কিনা ঠিক ভাব যদি আমি খাদ্য খাইবা আমার শরীরপরে যে খাদ্য উপাদান যেত পরিমাণে আবশ্যক সেতি পরিমাণে তার উপাদান আমার দরকার ଆମେ ଯଦି ଏକଦମ୍ ଅଧିକ ପରିମାଣରେ କ'ଣ କରିବା ନା ଖାଦ୍ୟ ଖାଇବା ତାହେଲେ ମେଦବହୁଳତା ରୋଗର ଆମେ ଶିକାର ହେବା ଆମେ କ'ଣ କରିବା ନା ଅତ୍ୟଧିକ ମୋଟା ହେଇଯିବା ଠିକ୍ ସେହିଭଳିଆ ଖାଦ୍ୟ ଯଦି ଏକଦମ କମ୍ ପରିମାଣରେ ଖାଇବା ତାହେଲେ ମଧ୍ୟ ଶରୀର ଆବଶ୍ୟକ ଉପାଦାନ ଠିକ୍ ଭାବରେ ପାଇବନି ଆବଶ୍ୟକ ଉପାଦାନ ଠିକ୍ ଭାବରେ ନ ପାଇବା ଫଳରେ ଆମେ ମଧ୍ୟ ଅନେକ ରୋଗର କ'ଣ କରିବା ନା ଶିକାର ହେବା ସେଇଥିପାଇଁ ସବୁଠାରୁ ଅଧିକ ପରିମାଣରେ ଗୁରୁତ୍ୱ ଦିଆଯାଏ ସନ୍ତୁଳିତ ଆହାର ଉପରେ যা কু আমি বালান্স ডায়েট বলে কেন কুচিত ইন্ডিয়ান কাউনসিল অফ মেডিকাল রিসার্চ সে কোণ না কেউ লোকপ্রাইও বয়সর সে পি পুরুষ কি মহিলা ছোট পিলা এইসব জিনিস কথা বিচারকই কি সে কোণ না বালান্সড ডায়েট্র তালিকা প্রস্তুত হয়েছি সেই অনুসারে আমি যদি খাদ্য খাইবা তাহলে আমি অপপুষ্টির শিকার হবানা ଯେଉଁ ଅପପୃଷ୍ଟିର ଶିକାର ଅନେକ ଲୋକ କ'ଣ କରୁଛନ୍ତି ପର୍ଟିକୁଲାରଲି ଛୋଟ ଛୋଟ ପିଲାମାନେ ବେଶୀ ପରିମାଣରେ ତାର ଶିକାର ହୁଅନ୍ତି ତେଣୁ ସେଇ ପିଲାର ମାନସିକ ବା ଶାରୀରିକ ଗଠନ ଯେଭଳି ଭାବରେ ହେବା କଥା ତାହା କ'ଣ କରେ ନା ସମ୍ଭବପର ହେଇପାରେ ନାହିଁ ତେଣୁ ମନ ଭିତରେ ପ୍ରଶ୍ନ ଆସେ ଏଇ ଯେଉଁ ଖାଦ୍ୟ ଆମେ ଖାଉଛନ୍ତି ସେଇ ଖାଦ୍ୟ ସିଏ ହେଉଛି କେତେ ପ୍ରକାରର ମାତ୍ର ଦୁଇଟି ଖାଦ୍ୟ କଥାକୁ ଆମେ ଛାଡ଼ିଦେବା ଛାଡ଼ିଦେଲା ପରେ ବାକି ଯେତେ ପ୍ରକାର ଖାଦ୍ୟ ଆମେ ଖାଉଛନ୍ତି ପ୍ରାୟ ସବୁ ପ୍ରକାର ଖାଦ୍ୟରେ ଏଇ ଛଅ ପ୍ରକାର ଉପାଦାନ ଥାଏ ଯେତେବେଳେ ଉପାଦାନ କଥା ଆମ ବିଚାରକୁ ନେଉଛନ୍ତି ବିଚାରକୁ ନିଅନ୍ତି ସେ ଖାଦ୍ୟର ରାସାୟନିକ ଗଠନ ତାର କାମ କ'ଣ ଏବଂ ସିଏ ଆମକୁ କେତେ ପରିମାଣରେ ଶକ୍ତି ଯୋଗାଇ ଦେଉଛି ଏଇ ସବୁ ଜିନିଷ କଥା ବିଚାରକୁ ନେଇକି ଆମେ ଖାଦ୍ୟକୁ ଛଅ ଭାଗରେ କ'ଣ କରିଚନା ବିଭକ୍ତ କରିଛନ୍ତି ଶ୍ଵେତସାର ସ୍ନେହସାର ପୁଷ୍ଟିସାର ଧାତୁସାର ଜୀବସାର ଏବଂ ଜଳ ଏହିଭଳି ଛଅ ପ୍ରକାର ଉପାଦାନ ଆମେ ପ୍ରାୟ ପ୍ରତ୍ୟେକ ଖାଦ୍ୟରୁ ପାଇଥାଉ କେବଳ ଦୁଇ ପ୍ରକାର ଖାଦ୍ୟ କଥା ମୁଁ କହୁଥିଲି ଯେ ଘିଅ କଥା ବିଚାରକୁ ନେବା ଆମେ ବା ବିଚାରକୁ ନବା ଆମେ ଚିନି କଥା ଚିନିରେ କେବଳ ଶତକଡ଼ା ଶହେ ଭାଗ ଶ୍ଵେତସାର ଅଛି ଏବଂ ଘିଅରେ ଶତକଡ଼ା ଶହେ ଭାଗ ସ୍ନେହସାର ଅଛି ରାସାୟନିକ ଗଠନ କାର୍ଯ୍ୟ ଓ ଶକ୍ତି ବୃଦ୍ଧିକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଛି ଶ୍ଵେତସାର ପୁଷ୍ଟିସାର ସ୍ନେହସାର ଧାତୁସାର ଜୀବସାର ଏବଂ ଜଳ ଏହି ଯେଉଁ ଛଅ ପ୍ରକାର ଉପାଦାନ ଆମେ ପ୍ରାୟ ପ୍ରତ୍ୟେକ ଖାଦ୍ୟରୁ ପାଆନ୍ତି ସେହି ଛଅ ପ୍ରକାର ଉପାଦାନ ବିଷୟରେ ଆମେ ଗୋଟେ ଗୋଟେ କରିକି ନିର୍ଦ୍ଦିଷ୍ଟ ଭାବରେ ପଢ଼ିବା କେଉଁ ପ୍ରକାର ଖାଦ୍ୟରୁ ଆମକୁ কি প্রকার প্রকারদান মিলে এবং সেই উপাদান আম আমরীরের কি প্রকার কামরে লাগে এবং সেই উপাদান উপাদানগুল অভাব হেলা বেড়ে আমি কি প্রকার অসুবিধার মধ্য সম্মুখীন হ্যাঁ তেমন এই জিনিস নিহতি জাঁবার আবশ্যকতা এই পা এবেঠার যদি নির্দিষ্ট ভাবনা পিলাটি এ বাবদরে জাঁ তার তার ভবিষ্যত জীবনক সে ঠিক ভাবে গড়িপার তা ଶରୀରର ବିକାଶରେ ସେ କେମିତି ନିରୋଗ ରହିବ ତା ଉପରେ ସେ କ'ଣ କରିବ ନା ଅଧିକ ପରିମାଣରେ ଗୁରୁତ୍ୱ ଦେବ ତେଣୁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଗୋଟିଏ ଉପାଦାନ କଥା ପଢ଼ିବା ସର୍ବପ୍ରଥମେ ଯିବା ଆମେ ଶ୍ଵେତସାରା ଜାତୀୟ ଖାଦ୍ୟ ପାଖକୁ ଯାହାକୁ ଆମେ କାର୍ବୋହାଇଡ୍ରେଟସ୍ ବୋଲି କ'ଣ କରନ୍ତି ନା କହନ୍ତି ତେଣୁ କାର୍ବୋହାଇଡ୍ରେଟ ପାଖକୁ ଯିବା ପୂର୍ବରୁ ଆମେ ପ୍ରଥମେ ତା'ର ଷ୍ଟ୍ରକ୍ଚର୍ କଥା କ'ଣ କରିବା ନା ବିଚାରକୁ ନବା କାର୍ବନ ହାଇଡ଼୍ରୋଜେନ୍ এন্ড অক্সিজেন কার্বন হাইড্রোজেন অক্সিজেন এই তিন প্রকারর মৌলিকার্বোহাইড্রেট বা শেত সার গঠিত হয়েছে সব কার্বোহাইড্রেট রে পটিকলারলি যেবন হাইড্রোজেন এবং অক্সিজেন অনেক যদি তার অনুপাত কথা বিচারক নবা তাহলে তা ওয়ান ইজি টু টু ইজি টু ওয়ান্ডে অচারক রাসায়নিক ফর্মুলা হউচি C6H12O6. সিক্স এচ টুয়েলভ গ্লুকোজ আমি যদি তার অনুপাত কথা বিচার নিউটি তাহলে তালে 1, টু টু এই অনুপাত্রে তাহা করছি না তেণু এই যে কার্ব কথা আমি যেতসার কথা কন পড়ুটি যা কার্বন হাইড্রোজেন এবং অক্সিজেন গঠিত হয়েছি তা আমি তিন ভাগের বিভক্ত করে দেওয়া ডাইসাকারাইড এবং পলিসাকারাইড মনোসাকাইড্রে যে গোটিয়ে মাত্র সাকারাইড অ তাকে আমি কে মনোসাকাইড যে দুইটি অ তা আমি কে ডাইসায়োইড যে দুইর অধিকা আছে তা আমি কুচার ପଲିସାକାରାଇଡ଼ ଏଇଠି ଗ୍ଲୁକୋଜ୍ ଦିଆଯାଇଛି କେମିତି ଭାବରେ ସେ ଛଅଟି କାର୍ବନ ପରସ୍ପର ସହିତ ଲାଗିକି ଅଛନ୍ତି ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ତାହା କିଭଳି ଭାବରେ କ'ଣ କରିଛି ନା ସଂଯୁକ୍ତ ହୋଇକି ରହିଛି ଇଏ ହେଉଛି ଶ୍ଵେତସାରର ଗଠନ ମନ ଭିତରେ ପ୍ରଶ୍ନ ଆସେ ଏଇ ଯେଉଁ ଶ୍ଵେତସାର ଜାତୀୟ ଖାଦ୍ୟ ଆମେ ଖାଉଛନ୍ତି ସେ କେଉଁଥିରୁ ଆମକୁ ମିଳୁଛି ପର୍ଟିକୁଲାରଲି ଆମେ ଷ୍ଟାର୍ଚ ପାଉଛନ୍ତି ଯାହାକୁ ଆମେ ମଣ୍ଡଦ ବୋଲି କହନ୍ତି যেতবে গোটে উদ্ভিদ সে খাদ্য প্রস্তুত করুচি যে গ্লুকোজ পরবর্তী সময় সে গ্লুকোজ কোণ করে না মন্ডদে পরিণত হিকি সঞ্চিত হয়েকি কো করে রহে আমি ভাত রুটি আলু এ প্রচুর পরিমাণে কম করু না আমি স্টার্চ পাও যা মন্ডদ বলে কে করা যায় না যায়। তা ছড়া গুড় এবং চিনি সে আমি পাউচন্তি সুক্রোজ ତାହା ମଧ୍ୟ ହେଉଛି ଗୋଟେ ପ୍ରକାର କାର୍ବୋହାଇଡ୍ରେଟ୍ ମୁଁ ପୂର୍ବରୁ କହିଥିଲି ଯେ ଅନ୍ୟାନ୍ୟ ସମସ୍ତ ଖାଦ୍ୟରୁ କିଛି ନା କିଛି ଅଲଗା ଅଲଗା ଉପାଦାନ ମିଳୁଥିଲାବେଳେ ଏକମାତ୍ର ଖାଦ୍ୟ ହେଉଛି ଚିନି ଯେଉଁଥିରୁ ଆମେ ଶତକଡ଼ା ଶହେ ଭାଗ କ'ଣ କରନ୍ତି ନା ଶ୍ଵେତ ସାର ପାଇଥାନ୍ତି ତା ଦେହରେ ଆଉ ଅନ୍ୟାନ୍ୟ ଉପାଦାନ କିଛି ନଥାଏ କିନ୍ତୁ ଗୁଡ଼ରେ ଅନ୍ୟାନ୍ୟ ଉପାଦାନ ଥାଏ ତାପରେ ଗ୍ଲୁକୋଜ ଆମେ ଫଳ ଫଳ ରସ ଏବଂ ପରିବା ଏଥିରୁ ଆମେ ଗ୍ଲୁକୋଜ୍ ପାଉ ତେଣୁ ମନ ଭିତରେ ପ୍ରଶ୍ନ ଆସୁଛି ଏଇ ଯେଉଁ କାର୍ବୋହାଇଡ୍ରେଟ୍ ଖାଦ୍ୟ ଆମେ ଖାଉଛନ୍ତି ସେ ଆମର କ'ଣ କାମରେ ଲାଗେ ଆମ ଶରୀରରେ ପର୍ଟିକୁଲାରଲି ଶକ୍ତି ବିଭିନ୍ନ ପ୍ରକାର ଯେଉଁ ଦୈନନ୍ଦିନ ଜୀବନରେ ଆମେ ଯେଉଁ କାମ କରୁଛନ୍ତି ସେଇ କାମ କରିବା ପାଇଁ ଆମର ଶକ୍ତି ଦରକାର ହେଉଛି ସେଇ ଶକ୍ତି ଆମେ ଶ୍ଵେତସାରରୁ ହିଁ ପାଇଥାଉ ତା ଅର୍ଥ ନୁହେଁ ପିଲାମାନେ જે અન્ય ખાદ્ય ઉપાદાનુ આમકુ શક્તિ નહીં અન્ય ખાદ્ય ઉપાદાનુ શક્તિ મિલે પર્ટિકુલાર્લી શ્વેત સાર અપેક્ષા સ્નેહ સારું આમકુ બેસી પર શક્તિ મિલે સ્નેહ સાર જ ખાદ્ય કમ્પેરેટિવલી હું દામિકા ખાદ્ય સમસ્ત પકેટ પરમિટ ક્યારે સે પ્રકાર ખાદ્ય કુ ખાદ્યુ ખાઈવાઈ તણુ આમે જાત્ય ખાદ્ય ઉપર શક્તિપાય બસિ પરીમાણ નિર્ભર કરતી एक ग्राम श्वेत सारूल कलो क्याोरी शक्ति कण कै आम को मिलता है तेणु ये हूँ श्वेत सार कथातापे आउ गोटे गुरुत्वपूर्ण उपादान पाक जामें से गुरुत्वपूर्ण उपादान टाकू कौं का पुष्टि सार बोली नाइ श्वेत सार जो आम खाऊँच से श्वेत सार कौ कें आम शरीर जारण हुए जो प्रक्रिय हुए से प्रक्रिया को शोषण प्रक्रिया बोली से श्वसन प्रक्रिया कुठित करने रे अनेक गुड एंजाइम अच्छी तार इक्वेशन आम देखा जे देखो जो ग्लूकोज अच्छे सी सिक्स एच टूल ओ सिक्स प्रश्वास अम्लजान जो बायु अम्लजान ग्रहण कले आम विभिन्न एंजाइम एंजाइम्र उथितर तारण घटे जारण घटा फल अंगारकाम जल निर्गत होवा सहित तो, सेक्ति कौन कैना सृष्टि हुए से शक्ति को विनिजोग करें विभिन्न प्रकार কাজ সম্পাদন করন্তি যার দিটা বলিষ্ট প্রমাণ তোম পাখে অ্যাখতার পিকচরের তাপরে যা আমি পুষ্টিসার পাকু কার্বন হাইড্রোজেন অক্সিজেন এবং নাইট্রোজেন এবং অন্য কতগুড়ে সলফর অনে গঠিত হয়েছি পুষ্টিসার পুষ্টিসার মূল উৎস হচ্ছে আমার আমল যা আমি আমো এসিড বলে কুমার এই আমিনো এসিডগুল পরস্পর সহ পলিপেপ্টাইড বন্ডরে সে সংযুক্ত হয়েকি থাকে সংযুক্ত হয়ে বিভিন্ন প্রকারর পুষ্টিসার গঠিত হুই সেই এমিনো অম্ল তেয়ারি হয়েছি কার্বন হাইড্রোজেন অক্সিজেন এবং নাইট্রোজেন কার্বন অক্সিজেন হাইড্রোজেন এবং নাইট্রোজেন এমানে পেপ্টাইড বণ্ডে এমানে কিন্তু না সংযুক্ত হয়েকি থাকে অনেকগুড়ে পেপ্টাইড বন্ডরে সংযুক্ত হওয়া তাকে আমি কুচক কণ ପଲିପେପ୍ଟାଇଡ଼୍ ବୋଲି ଏ ପୁଷ୍ଟିସାର ମଧ୍ୟ ପୁଣି ବିଭିନ୍ନ ପ୍ରକାରର ଅଛି ଏଇ ପୁଷ୍ଟିସାରକୁ ତିଆରି କରିବା ପାଇଁ ଯେଉଁ ଏମିନୋ ଅମ୍ଳ କ'ଣ କରେ ଦରକାର ହୁଏ ସେହି ଏମିନୋ ଅମ୍ଳର ସଂଖ୍ୟା ହେଉଛି କୋଡ଼ିଏ କୋଡ଼ିଏଟି ଏମିନୋ ଅମ୍ଳ ମଧ୍ୟରୁ ବାରଟି ଏମିନୋ ଅମ୍ଳ ଆମ ଶରୀରରେ ତିଆରି ଆମ ଶରୀରରେ ତିଆରି ହୁଏ ଏବଂ ଆଠଟି ଆମିନୋ ଅମ୍ଳ ଆମ ଶରୀରରେ ତିଆରି ହୋଇପାରେ ନାହିଁ ସେ ଆଠଟି ଆମିନୋ ଅମ୍ଳକୁ ପାଇବା ପାଇଁ ଆମେ ସାଧାରଣ ଭାବରେ ନିର୍ଭର କରୁ ଖାଦ୍ୟ ଉପରେ ବିଚାରକୁ ନେବା ପିଲାମାନେ ଆମେ ଭାତ ଏବଂ ଡାଲି କଥା ଭାତରୁ ଆମେ ମେଥିଓନିନ୍ ନାମକ ଆମିନୋ ଅମ୍ଳ ପାଉଥିଲାବେଳେ ଡାଲିରୁ ଲାଇସିନ୍ ନାମକ ଆମିନୋ ଅମ୍ଳ ଆମ୍ମାନଙ୍କୁ ମିଳେ ଡାଲିକୁ ଗରିବ ଲୋକର ମାଂସ ବୋଲି କୁହାଯାଏ ତାର କାରଣ ହେଉଛି ମାଂସରୁ ଯେତିକି ପରିମାଣରେ ଆମମାନଙ୍କୁ ପୁଷ୍ଟିସାର ମିଳେ ଡାଲିରୁ ମଧ୍ୟ ସେତିକି ପରିମାଣରେ ପୁଷ୍ଟିସାର ମିଳିଥାଏ মাংসর দাম বজারে অধিক হয়েছিল ডালি দাম কম্পারেটিভলি হচ্ছে কম তেমন মাংস উপরে পুষ্টি সারপা বেশি পরিমাণ নির্ভর ন করি গরিব লোক মানে ডালি উপরে কোণ করতে না নির্ভর করে থাকে আমি কেউ কেউ খাদ্য এই পুষ্টি সার বা তার উপাদান গুড়া উপাদানগুলা পাইবা। মাংস মাছ অন্ডার যে ধরা অংশ যাকে করা যায় না যায়।

ତା'ର କାରଣ ହେଉଛି ଅନ୍ୟାନ୍ୟ ଡାଲି ତୁଳନାରେ ମସୁର ଡାଲିରେ ଅଧିକ ପରିମାଣରେ ପୁଷ୍ଟିସାରା ଥାଏ ଆମେ ଯେଉଁ ମାଛ ମାଂସ ଅଣ୍ଡା ଖାଉଛନ୍ତି ତା ଦେହରେ ଯେମିତି ଅଧିକ ପରିମାଣରେ ପୁଷ୍ଟିସାରା ଥିବାରୁ ତାକୁ ଆମେ ପର୍ବପର୍ବାଣି ମାନଙ୍କରେ ଓଷାବ୍ରତମାନଙ୍କରେ ଖାଆନ୍ତିନି ଠିକ୍ ସେହିଭଳି ଭାବରେ ଏଇ ମସୁର ଡାଲି ମଧ୍ୟ ଓଷାବ୍ରତମାନଙ୍କରେ କ'ଣ କରାଯାଏ ନା ଖିଆଯାଏ ନାହିଁ ତାକୁ ଆମ ପୂର୍ବପୁରୁଷମାନେ କୌଣସି ଏକ କାରଣରୁ ତାକୁ କ'ଣ କରିଛନ୍ତି ନା ବାରଣ କରିଛନ୍ତି ଯେଉଁ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ ଖାଉଛନ୍ତି ପୁଷ୍ଟିସାର ଆମ ଶରୀରରେ ତନ୍ତୁ ଗଠନରେ ଶରୀରର ବୃଦ୍ଧିରେ ଶରୀରର ବିକାଶରେ ଇଏ ସହାୟକ କରେ ଦୁଇ ପ୍ରକାରର ଖାଦ୍ୟ ଉପାଦାନ କଥା ଆମମାନେ ପଢ଼ିସାରିଛନ୍ତି ଆଉ ଏକ ପ୍ରକାରର ଖାଦ୍ୟ ଉପାଦାନ କଥା ଆମମାନେ ପଢ଼ିବା ତାହା ହେଉଛି ଆମର ସ୍ନେହସାର ଯାହାକୁ ଆମେ ଫ୍ୟାଟସ୍ ବୋଲି କ'ଣ କରନ୍ତି ନା କହିଥାନ୍ତି କାର୍ବନ ହାଇଡ଼୍ରୋଜେନ୍ ଅକ୍ସିଜେନ୍କୁ ନେଇ যে আমাৰ শ্বেতসাৰ জাতীয় খাদ্য প্ৰস্তুত হ'ল ঠিক সেইভাৱ ভাৱেৰে গ্লাইচাৰল ফেটি এচিড ইনেহচাৰ তাক গঠিত হৈছি সেই স্নেহচাৰ বিভিন্ন প্ৰকাৰ খাদ্যৰু আম মানুহক মি থাকে স্নেহচাৰ কু আমি দুই ভাগৰে মভক্ত কৰিহচাৰৃক্তহসাৰ যে স্নেহচাৰৰে कोलेस्ट बा वोलेस्ट्राल अधिक पिमाण अच्छी से स्नेह सार को आम संप्रत स्नेह सार बोली कहू जहाँ सैचुरेटेड फैट्स बोली रे कहा जाए एवं जो थी कोलेस्ट्राल नाकू अनसैचुरुरेटेड फैट्स वृक्त स्नेह सार बोली था स्नेह सार जो गुड़ाक आम प्राणी मानते अंडार हलदिया अंश जहाँ को योक वेशसर बोली कहा जाए छेना क्षीर ଏବଂ ଲହୁଣୀରୁ ପ୍ରଚୁର ପରିମାଣରେ ଆମମାନଙ୍କୁ ସ୍ନେହସାର ମିଳିଥାଏ ସେଗୁଡ଼ିକ ସବୁ ହେଉଛି ଉଣା ଅଧିକେ ସମ୍ପୃକ୍ତ ସ୍ନେହସାର ଯେଉଁଥିରେ କୋଲେଷ୍ଟେରାଲ ଅଛି ଏହି ସମ୍ପୃକ୍ତ ସ୍ନେହସାରରେ କୋଲେଷ୍ଟ୍ରାଲ୍ ଥିବା ଯୋଗୁଁ ଯେତେବେଳେ ଖାଦ୍ୟ ଆମର ହଜମ ହୁଏ ପରିପାକ ହୁଏ ସେ କୋଲେଷ୍ଟ୍ରାଲ ଠିକ୍ ଭାବରେ ପରିପାକ ହୋଇପାରେ ନାହିଁ କୋଲେଷ୍ଟେର ଆମର ଶିରା ଏବଂ ଧମନୀରେ রক্ত প্রবাহিত শিরা রক্তের সে মিশি যা ফলে শিরা এবং ধমনী রে তাহার কণ করে জমিকি রহে ফলরে তার পথ সঙ্কুচিত হুয়ে অধিক পরিমাণে কোলেসেরল খাইবা ফলরে যেতবে ধনী এবং শিরা ইয়ে কিন্তু না সঙ্কুচিত হয়ে যাচ্ছি সেতবে আমি ব্লড প্রেসর হার্ট আট্যা এইভাল রোগর কণ করছি না শিকার হোচাচ্ছেন তেমন সেইপা সম্পৃক্ত স্নেহসারাযুক্ত খাদ্য যা কুচুরেটেড ফ্যাটস বলে কো করা যাচ্ছ না কুয়া হচ্ছে তা নাই কণ করা যায় না অধিক পরিমাণে আপনার বারণ করা যায় তো তা ছড়া আমি অসম্পৃক্ত স্নেহ সার যা অনস্যাচুেটেড ফ্যাটস বলে কুচে যে খাদ্য উপাদান আমুক অসম্পৃক্ত স্নেহ সার মিলুচি তা উপরে আমি বেশি পরিমাণে গুরুত্ব দেওয়া তাহা হচ্ছে আমার সাধারণ ভাবে উদ্ভিদ যে উদ্ভিদ মানকর যে বিভিন্ন প্রকার তেল আমাদের কম করছেন না পাও পারলারলি এবে যে বিভিন্ন প্রকার তেলের আডভটাইজমেন্ট দেয় তা দেখি তুমি জিরো কোলেস্ট্রোল বলে লেখা হচ্ছে তা উপরে বেশি পরিমাণে গুরুত্ব দিয় হচ্ছে যেমনি হার্ট আটাক ব্লড প্রেসর এইভাল রোগ মানে কম করবা না শিকার নহবা অন্যান্য খাদ্য উপাদান তুলনায় শেত সার এবং পুষ্টি সার তুনায় স্নেহসারা আম অধিক পরিমাণে যদিও শক্তি যোগায়ে আমি কিন্তু শক্তিপ্রাই স্নেহ সারা উপরে বেশি পরিমালে নির্ভরণ নকরি আমি শেত সার উপরে বেশি পরিমাণে নির্ভর করে স্নেহসার আমর যে অম চর্মর যে এপিডারমিস ডরমিস তা মজি ভিতরে অনেক না ফ্যাট সেলস গুড়া কলাইড আমি কে করছো না দেখুম তারলাইড দেখ পিলা মানে ফ্যাট সেলস লেখা করে না আম শরীর উষুম রাখে বাহার তাপমাত্রা কম শরীর ভিতরক প্রবেশ করব না আবার যে প্লাজমা ঝিল্লি গঠিত হচ্ছে সেল মেম্ব্রেন বলে যা আমি কোহা সে প্লাজমা মেম্ব্রেন গঠন করা আমার লিপো প্রোটিন দরকার হুয়ে যে লিপিড দরকার হে সে লিপিড আনেহসারি পাই তা আমি ধাতুসার কথা কবান বিচারক যাব যা মিনেস বলে কোটি অনেকগুড়ে মিনেস আমরা আবশ্যক হেয়ে ধাতুসার সাধারণ ভাব আমি ফল পনিপর এবং শু আমি পাই বিভিন্ন প্রকারুসার অা আম মানি দরকার হুয়ে কিছু ধাতুসার আম কম পরিমাণে দরকার হুয়ে কিছু ধাতুসার আম মানুষ অধিক পরিমাণে দরকার হুয়েটিলারলি যে ক্যালসিম রিচ ফুডস লেখা হইছে হাড় এবং দাঁত গঠনপ ଏଥିରେ କ୍ୟାଲସିୟମ୍ ଅଧିକ ପରିମାଣରେ ଅଛି ଯେଉଁ ଖାଦ୍ୟରେ ତାକୁ ଆମେ ଅଧିକ ପରିମାଣରେ ଖାଇବା ଦରକାର ହୁଏ ନହେଲେ ଶରୀରର ଗଠନ କ'ଣ କରିବ ନା ବାଧାପ୍ରାପ୍ତ ହେବ ତା ଛଡ଼ା ଆମେ ଯେଉଁ ହାଡ଼ର ଗଠନ କିଭଳି ଭାବରେ ହେଉଛି ଦାନ୍ତର ଗଠନ କିଭଳି ଭାବରେ ହୋଇଛି ତା'ର ସ୍ଲାଇଡ଼ ତୁମମାନେ ଦେଖୁଛ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମର ଯେଉଁ ଲୋହିତ ରକ୍ତକଣିକା ଅଛି ଆମ ଶରୀରରେ সে লোহিত রক্তকণিকা যা আমি আর্ি সি বলে কুচন্নি প্রকার রক্তকণিকা কথা পড়া আমি পরবর্তী সময় শেত রক্তকণিকা লোহিত রক্তকণিকা এবং অণুচক্রিকা লোহিত রক্তকণিকার হিমোগ্লোবি নামক এক প্রকার উপাদান অই হিমোগ্লোবিন গঠনরে মুখ্য ভূমিকা গ্রহণ করে লোহ তেমন লোহ থার লুার গোটে স্পেশাল আফিনিটি অম্লজান প্রত্যে আমশ্বাসে যে ଅମ୍ଳଜାନ ପାଇଥାଉ ବାୟୁରୁ ସେ ହିମୋଗ୍ଲୋବିନ୍ ସହିତ ମିଶି ସେ ଅକ୍ସିହିମୋଗ୍ଲୋବିନ୍ରେ ପରିଣତ ହୁଏ ଅକ୍ସିହିମୋଗ୍ଲୋବିନ୍ରେ ପରିଣତ ହୋଇ ଶରୀରର ସମସ୍ତ କୋଷ ନିକଟରେ ପହଞ୍ଚେ ତେଣୁ ଆମେ ଯଦି ଲୋହ ଜାତୀୟ ଖାଦ୍ୟ ନ ଖାଇବା ଯେଉଁଥିରେ ଆଇରନ୍ ଅଛି ତେଣୁ ସେତେବେଳେ ରକ୍ତହୀନତା ରୋଗର ମଧ୍ୟ ଶିକାର ହେବା ସେଥିପାଇଁ ପିଲାମାନଙ୍କୁ ଦିଆଯାଉଛି ଆଇରନ୍ ଟ୍ୟାବଲେଟ୍ ଯେ କିଭଳି ଭାବରେ ରକ୍ତହୀନତାର ଶିକାର পিলাম আমার হি এইভাবে অনেকগুড়ে অ যাহা যা আমরীর আয়ন সন্তুন রক্ষা করিবার সাহায্য করে বিচারকই পার সোডম এবং পটা কথা তার অভাব হলে আমরীরের অনেকগুড়ে অসন্তুড়ন কণ করে দেখাব মিথায় সবুঠ গুরুত্বপূর্ণ হচ্ছে ভিটামিন জীবসার এই ভিটামিন শব্দর প্রচলন সর্বপ্রথমে ବୈଜ୍ଞାନିକ ଡକ୍ଟର କାଶ୍ମୀର ଫଙ୍କ ଉଣେଇଶହ ବାର ମସିହାରେ କରିଥିଲେ ଭିଟାମିନ୍କୁ ଦୁଇ ଭାଗରେ ଆମେ ବିଭକ୍ତ କରିଛନ୍ତି ସ୍ନେହସାର ଦ୍ରବଣୀୟ ଭିଟାମିନ୍ ଏବଂ ଜଳରେ ଦ୍ରବଣୀୟ ଭିଟାମିନ୍ ଯେତେବେଳେ ଆମର କିଛି ଅସୁବିଧା ହୁଏ ଆମେ କୌଣସି ଡାକ୍ତରଙ୍କର ବା କାହାର ପରାମର୍ଶ ନ ନେଇ ସିଧାସଳଖ ଭାବରେ ଆମେ ଅନେକ ଗୁଡ଼ିଏ ଭିଟାମିନ୍ ଟ୍ୟାବ୍ଲେଟ୍ ଖାଆନ୍ତି ଯାହା ଆମ ଶରୀରରେ ଲାଭ କରିବା ପରିବର୍ତ୍ତେ ଅନେକ ସମୟରେ କ୍ଷତି ସାଧନ କରିଥାଏ সে যা হো সমস্ত ভিটামিন্তু আমি দুই ভাগে বিভক্ত কলে ভিটামিন এ ডি ই এবং কে যা আমি স্নেহ সারা দ্রবণীয় ভিটামিন কুচি জলের দ্রবণীয় ভিটামিন হোক ভিটামিন বি কমপ্লেক্স এবং সি গোটে গোটে ভিটামিন কথা কোমা না পড়া ভিটামিন এ আপনি পাও লী ক্ষীর কড লিভর অয়েল এবং আমার গাজর পর্টিকলারলি এলো ভেজিটেবলস যে গুড় দেখা হলদিয়া রঙর সে প্রচুর পরিমাণে আপনি করে না ভিটামিন এ মিথা ভিটামিন এর অভাব আমি অন্ধারকণা রোগর শিকার হতে ক্যারাটোমালিয়া হুয়ে অন্ধারকণা রোগর শিকার হুয়ে এতে ডিটেলস পিলা মানে আমি তাকে পড়িপার না আমি খালি অল্প সেই বাবদে কন করি না পড়ি পড়িকি যা তাপরে ভিটামিন বি কমপ্লেক্স মন ভিতরে তোমার প্রশ্ন আসব যে অন্যগুক গোটে গোটে করি ভিটামিন হয়েছিল বেড়ে ভিটামিন এ ডি ইয়ে এইটা কী ভিটামিন বি কমপ্লেক্স বলে কুয়া য অনেকগুড়ি সমজাত ভিটামিন ভিটামিনই বা সমধর্মী ভিটামিন মানুষ নিয়েকি এক গঠিত হয়ে এই প্রকার ভিটামিনু ভিটামিন বি কমপ্লেক্স বলে কাজে না যায় যে ভিটামিন বি কমপ্লেক্সে ভিটামিন বি ওয়ান বি টুয়েলভ থায়ামিন এইভাবে অনেকগুড়ে ভিটামিন অ সে বাবদে আমি ডিটেলস আলোচনা করপার না সময় স্বল্পতা দৃষ্টির কিন্তু ভিটামিন বি কমপ্লেক্স রভাব হলে আমি মধ্যে অনেক রোগর কম করতে শিকার হয়ে থাকে বেরিবে হুয়ে পেলাগ্রা হুয়ে এই যে রোগ সব কো করে না আই থা তে ভিটামিন বি কমপ্লেক্স আমলারলি আমি আকা গহম চাউল পটিলারল অকাডিয়া চৌল যে উপর সালি থাকে বাদাম বিভিন্ন প্রকার ডালি জাতীয় শস্য এবং মাংস এ প্রচুর পরিমাণে ভিটামিন বি আমি পাই তা ভিটামিন সি পর্টিকলারি যেগুলা টিকিয়ে পাটিকি খটা লাগে সেই খাদ্যের ভিটামিন সি অধিক পরিমাণে থাকে যার না হোচ্ছি আসকরবিক এসিড কঞ্চা লকানে ভিটামিন সি থা ভিটামিন সি অভাব হলে আমি স্কর্ভি রোগর শিকার রোগ প্রতিরোধকারী ক্ষমতা আমার কণ করে কমে এবং থা সর্দি রোগর আমাদের শিকার হয়ে বিভিন্ন প্রকার ভিটামিন কথা আলোচনা করথুলে ভিটামিন এ বি কমপ্লেক্স এবং ভিটামিন সি এবং তারিটা আমরের কভাব হলে আমি কী প্রকার অসুবিধার সম্মুখীন হচ্ছে সে বাবদে আমি পড়ি সারি আমি ভিটামিন ডি পকু যা যা মগণা ভিটামিন বলে আহতি যে সূর্য লোকের যেতবেলা আমার চর্ম উপরে পড়ে এই ভিটামিন তেই তা ছড়া সার্ক লিভর অয়েল কড লিভর অয়েল এবং অন্ডার হলদিয়া অংশে প্রচুর পরিমাণে ভিটামিন ডি অিটামিন ডি অভাব হলে রিকেটস রোগর আসে শিকার হিটামিন ডি অভাব হলে যেতে পরিমাণে আমি ক্যালয় খাইলে ক্যালসিয়মর অবশোষণ আম শরীরে ঠিক ভাবনা না ভিটামিন ডি অভাব आम रिकेट्स रोगर शिकार होती आम भिटाम इ e पकु भिटाम इ e आम विभिन्न प्रकार तेल विटामिन पाई भिटामिन e अभाव हेले रिप्रोडक्टिव पावर प्रजनन क्षमता जनकर कमी जाए एवं चर्मर असुविधा देखा दिए। भिटाम के विटामिन के आम मूलार ऊपर अंश धनिया पत्र पालंग এর প্রচুর পরিমাণে ভিটামিন কে আমি পাঁতি এই ভিটামিন কে যদি অভাব হব তাহলে কোণ সে জায়গায় যেতবে আমার কেউ কিছু খা হতেবে রক্ত স্রাব হুয়ে ধীরে ধীরে রক্ত করে জমাট বাঁধে যদি ভিটামিন কে রভাব দেখা দিয়ে তাহলে রক্ত সহজে জমাট বাঁধব না প্রোথ্রোম্বিন থ্রোম্বিন ଯାହା ଆବଶ୍ୟକ ରକ୍ତ ଜମାଟ ବାନ୍ଧିବା ପାଇଁ ତାହା ଜମାଟ ବାନ୍ଧିବା ପାଇଁ ତାହା ଗଠନ ହେବା ପାଇଁ ସେ ଭିଟାମିନ୍ କେ ଉପରେ କ'ଣ କରେ ନା ନିର୍ଭର କରେ ତେଣୁ ଭିଟାମିନ୍ କେର ଅଭାବ ହେଲେ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା କ'ଣ କରେ ନା ବିଳମ୍ବ ହୁଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯିଏ ଯାହାକୁ ଆମେ କହୁଛନ୍ତି ଜଳ ଯାହାର ଅନ୍ୟ ନାଁ ହେଉଛି ଜୀବନ ଆମର ଯେଉଁ ଜୀବକୋଶ ଅଛି ଶତକଡ଼ା ସତୁରିରୁ ନବେ ଭାଗ ତା ଦେହରେ ଜଳ ଅଛି ଏବଂ ସେ ଜଳର ଉପସ୍ଥିତିରେ କୋଷ ଜୀବକରେ ଥିବା ବିଭିନ୍ନ ଅଙ୍ଗିକାଗୁଡ଼ିକ ସେମାନଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିପାରନ୍ତି ଜଳର ଯଦି ଅଭାବ ହେବ ପର୍ଟିକୁଲାରଲି ଆମେମାନେ ଯେତେବେଳେ ଡାଇରିଆ ରୋଗର ଶିକାର ହେଉଛନ୍ତି ସେତେବେଳେ ବା ଅତ୍ୟଧିକ ପତଳା ଝାଡ଼ା ହୁଏ ସେତେବେଳେ ଶରୀରରୁ ଜଳୀୟ ଅଂଶର ପରିମାଣ କମିଯାଏ ଜଳୀୟ ଅଂଶର ପରିମାଣ କମିଯିବା ଫଳରେ শরীর অবশ্য হয়ে যায় ঝাড় এবং পরিস্রা মাধ্যমে আম শরীর প্রচুর পরিমাণে জল নিষ্কাশিত হুয়ে তো জলের অভাব কু পূরণ দৈনিক তিন রু চারি লিটর পাঁড়ি আমে সমস্তে পিবা দরকার ইয়ে গলা ছকার খাদ্য উপাদান কথা বর্তমান মন ভিতরে প্রশ্ন যে বিভিন্ন জীব মানে এই খাদ্য উপাদান উপাদানগুক কিভ ভাৱেৰে পাই যা আমে পোষণৰ প্ৰকাৰভেদ বুলি কওঁ খাদ্য উপৰি নিৰ্ভৰশীলতা অনুসাৰে পোষণক আমি দুই ভাগেৰে বিভক্ত কৰি ভোজি পোষণ পৰভোজি পোষণ স্বভোজী যাওঁ ইংৰাজীৰে আমি কৈছে না অট'ট্ৰপছ পৰভোজি আমি কুচোন হেটৰোট্ৰপছ অট'মিন্স চেল্ফ যিয়ে নিজ ভোজন নিজ খাদ্য নিজে প্ৰস্তুত কৰি পাৰে তাক আমি কওঁ স্বভোজী নিজ খাদ্য যিয়ে নিজে প্ৰস্তুত কৰি পাৰে নাহি খাদ্যপাই অন্য় জীৱ উপৰে নিৰ্ভৰ কৰে তাক আমি কওঁ পৰভোজ তে সোজি পোষণ কথা বিচাৰক নেবলে আমি সবুঠাৰ গুৰুত্বপূৰ্ণ হেৰি আলোক শ্লেষণ চবুজ উদ্ভিদ নীলহৰিত শৈৱা এই মানে হি নিজ খাদ্য নিজে প্ৰস্তুত কৰি পাৰি হৰিতলৱকৰ উপস্থিতিৰে আলোক শক্তি দ্বাৰা যে প্ৰক্ৰিয়াৰে ଜଳ ଏବଂ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟି ଶ୍ଵେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ ଏବଂ ଅମ୍ଳଜାନ ନିର୍ଗତ ହୁଏ ସେହି ପ୍ରକ୍ରିୟାକୁ ଆମେ ଆଲୋକଶ୍ରେଷଣ ପ୍ରକ୍ରିୟା ବୋଲି କହୁଛନ୍ତି ସେ ଆଲୋକଶ୍ରେଷଣ ପ୍ରକ୍ରିୟା ସଂଗଠିତ ହେବା ଫଳରେ ଉଦ୍ଭିଦ ଶ୍ଵେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ ପତ୍ରରେ ଶ୍ଵେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହେଲା ପରେ ଫ୍ଲୋଏମ୍ ଟିସ୍ୟୁ ସାହାଯ୍ୟରେ କୋଷର ବିଭିନ୍ନ ଅଂଶକୁ ତାହା পরবাহিত হয়ে থাকে তাপরে যে শ্যাম শৈবাড়া আমি যার স্লাইড আমি কোম্পানা দেখুঁচ সে হরিত লবক তেমন সে নিজ খাদ্য নিজে প্রস্তুত করে পুচার শ্যামল শৈবাড় এবং উদ্ভিদ ছাড়লাপরে কতেক বিজাণু অনেক নিজের খাদ্য নিজে প্রস্তুত করে পানি এক বিশেষ প্রক্রিয়ায়

তার সমস্ত কার্য সম্পাদন করে ঠিক সেই ভলি ভাবে গন্ধক ব্যাটে হাইড্রোজেন সলফাইড এবং অম্লজান উপস্থিতি তাহা জল এবং সলফ গন্ধক এবং সেটি অম্লজান সরি ইউ এ শক্তিমধ্য করে না সৃষ্টি হুই সেই শক্তিকে বিনিযোগ করি তা শরীরের সমস্ত কার্য সম্পাদন সম্পাদ করে যা আমি রসায়নশ্লেষণ বীজাণু করিচন্তি না কুচার পাটল বীজাণুদ্ধ তার খাদ্য নিজে প্রস্তুত করি কিছু পরিমাণে সক্ষম হুয়ে যে নিজ খাদ্য নিজে প্রস্তুত করে পেঁ খাদ্যপ্রি অন্যান্য জীব উপরে নির্ভর করতে সেমানু পরোজি বলে কুহায় যা আমি ট্রফস বলে কোহা হেটেরোমিনস অদর ট্রপস মি ফিডিং অন্য উপরে খাদ্যপ্রাই যে নির্ভর করছেন সে আমি ট্রফস বা পরভোজি বলে କହିଥାନ୍ତି ଆମେ ଏହି ପରଭୋଜିମାନଙ୍କୁ ମାନଙ୍କର ପୋଷଣକୁ ଆମେ ଚାରି ଭାଗରେ ବିଭକ୍ତ କରିଛନ୍ତି ପ୍ରାଣୀ ସମ ପୋଷଣ ପ୍ରାଣୀ ସମପୋଷଣ ମୃତୋପଜୀବୀୟ ପୋଷଣ ପରଜୀବୀୟ ପୋଷଣ ଏବଂ ଆଉ ଗୋଟେ ହେଉଛି ସହଜୀବୀୟ ପୋଷଣ ଆମେ ଏହି ପୋଷଣ ବାବଦରେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଗୋଟେ କରିକି ଆମେ ଯିବା ଆମେ ପ୍ରାଣୀ ସମ ପୋଷଣ ସାଧାରଣ ଭାବରେ ଏହି ପ୍ରକାର ପୋଷଣ ଅଧିକାଂଶ ପ୍ରାଣୀମାନଙ୍କଠାରେ କ'ଣ କରେ ଦେଖିବା ପାଇଁ ମିଳିଥାଏ ପ୍ରାଣୀମାନଙ୍କର ଅଂଶବିଶେଷକୁ ଯେଉଁମାନେ ଖାଦ୍ୟ ଭାବରେ ବିନିଯୋଗ କରନ୍ତି ବା ଉଦ୍ଭିଦମାନଙ୍କର ଅଂଶବିଶେଷକୁ ଖାଦ୍ୟ ଭାବରେ ବିନିଯୋଗ କରିଥାନ୍ତି ସେହି ପ୍ରକାର ପୋଷଣକୁ ପ୍ରାଣୀ ସମ ପୋଷଣ ବୋଲି କୁହାଯାଏ ପ୍ରାଣୀର ଯେକୌଣସି ଅଂଶକୁ ଖାଦ୍ୟ ଭାବରେ ବିନିଯୋଗ କରାଯାଏ ଯାହାକୁ ପ୍ରାଣୀ ସମ ପୋଷଣ ବୋଲି କୁହାଯାଉଛି ମୃତୋପଜୀବୀୟ ପୋଷଣ ମୃତୋପଜୀବୀୟ ପୋଷଣ ହେଉଛି ଯେ ମୃତ ଗଳିତ ଜୀବର ଶରୀରକୁ ଯେଉଁମାନେ ଖାଦ୍ୟ ଭାବରେ ବିନିଯୋଗ କରନ୍ତି ସେ ପ୍ରକାର ପୋଷଣକୁ ମୃତୋପଜୀବୀୟ ପୋଷଣ ବୋଲି କୁହାଯାଏ ଏଇଠି ପ୍ରକୃତିର ଗୋଟିଏ ବୈଚିତ୍ରତା ଏହି ପ୍ରକାର ଜୀବମାନେ ଖାଦ୍ୟକୁ ଶରୀର ଭିତରେ ସରଳ ନକରି ଖାଦ୍ୟ ଖାଇବା ପୂର୍ବରୁ ତାଙ୍କ ଶରୀରରୁ କେତେଗୁଡ଼ିଏ ରାସାୟନିକ ପଦାର୍ଥକୁ ଖାଦ୍ୟ ଉପରକୁ କ୍ଷରଣ କରିଥାନ୍ତି ସେହି ରାସାୟନିକ ପଦାର୍ଥର ଉପସ୍ଥିତିରେ ଖାଦ୍ୟ ସରଳୀକୃତ ପଦାର୍ଥରେ ପରିଣତ ହୁଏ ଖାଦ୍ୟ ସରଳୀକୃତ ପଦାର୍ଥରେ ପରିଣତ ହେବା ଫଳରେ ଏଇ ଜୀବମାନେ ସହଜରେ ସେହି ସରଳୀକୃତ ପଦାର୍ଥକୁ ଖାଦ୍ୟ ଭାବରେ ବିନିଯୋଗ କରନ୍ତି ଏହି ପ୍ରକାରର ପୋଷଣକୁ ମୃତୋପଜୀବୀୟ ପୋଷଣ ବୋଲି କୁହାଯାଏ ମୃତ ଗଳିତ ବା ପଚାସଢ଼ା ଉଦ୍ଭିଦର ପତ୍ର ଫୁଲ ଫଳ ବା ପ୍ରାଣୀମାନଙ୍କର ଅଂଶ ବିଶେଷକୁ ଯେଉଁମାନେ ଖାଦ୍ୟ ଭାବରେ ବିନିଯୋଗ କରୁଛନ୍ତି ବା ଯେଉଁ ପ୍ରକ୍ରିୟାରେ ବିନିଯୋଗ କରୁଛନ୍ତି ସେହି ପ୍ରକାର ପୋଷଣକୁ ଆମେ ମୃତୋପଜୀବୀ ଓ ପୋଷଣ ବୋଲି କହନ୍ତି ଯାହାର ସବୁଠାରୁ ସହଜ ଉଦାହରଣ ହେଉଛି ଆମର ଛତୁ ଯେଉଁ ପାଳ କୁଟା ଯେଉଁ ଥାଏ ସେ ପଚିଶଢ଼ି ଗଲେ ସେଠି କଣ କରେ ଛତୁ ସୃଷ୍ଟି ହୁଏ ବିଭିନ୍ନ ପ୍ରକାର ବୀଜାଣୁ ଏବଂ ଇଷ୍ଟ ଯେଉଁ କବକ ଏଗୁଡ଼ିକ ସବୁ ମୃତୋପଜୀବୀୟ ପୋଷଣର ଅନ୍ତର୍ଭୁକ୍ତ ଏମାନେ ସେ ମୃତ ଗଳିତ ପଦାର୍ଥକୁ ଖାଦ୍ୟ ଭାବରେ ବିନିଯୋଗ କରନ୍ତି ତା'ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପରଜୀବିଓ ପୋଷଣ ପରଜୀବୀୟ ପୋଷଣରେ ଦୁଇଟି ଜିନିଷ କଥା ବିଚାରକୁ ନେବା ଗୋଟେ ହେଉଛି ହୋଷ୍ଟ ଆଉ ଗୋଟେ ହେଉଛି ଗେଷ୍ଟ ଆମେ ଯେଉଁ ପିକ୍ଚର୍ ଦେଖୁଛନ୍ତି ଯେଉଁ ନିର୍ମଳୀ ଲତା ଗୋଟିଏ ଗଛ ଉପରେ କ'ଣ କରିଛି ନା ମାଡ଼ିଛି সেটি গছটা হোচ হোস্ট নির্মূলী লতাটা হচ্ছে কণ না গেস্ট। সেই গছরু সেই হোস্ট্র সে কণ করে না খাদ্য গ্রহণ করে খাদ্য গ্রহণ করি তার ক্ষতি সাধন করে ইার নিজের লাভ হা কিন্তু অপরপক্ষে হোস্ট্র কণ করে ক্ষতি সাধন হয়ে থাকে এই প্রকার পোষণ কু আমি পরজীবীয় পোষণ বলে কুমার উপরে যে পিকচর সে সাইটরে দেখুলে আমি যা আমি ରାଫ୍ଲେସିଆ ଫ୍ଲାୱାର୍ ବୋଲି କ'ଣ କରୁଛନ୍ତି ଉପରେ ଯେଉଁ ପିକ୍ଚର୍ ହେଟା ରାଫ୍ଲେସିଆ ସବୁଠାରୁ ଲାର୍ଜେଷ୍ଟ ଫ୍ଲାୱାର ସବୁଠାରୁ ବଡ଼ ଫୁଲ ହେଉଛି ରାଫ୍ଲେସିଆ ଏହି ପରଜୀବିମାନଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି ଅନ୍ତଃ ପରଜୀବି ଏବଂ ବାହ୍ୟ ପରଜୀବି କେତେଗୁଡ଼ିଏ ପରଜୀବି ପ୍ରାଣୀମାନଙ୍କର ବା ଉଦ୍ଭିଦମାନଙ୍କର ଶରୀର ଭିତରେ ପ୍ରବେଶ କରିକି ସେମାନଙ୍କ ଶରୀରରୁ ଖାଦ୍ୟ ଗ୍ରହଣ କରି ସେମାନଙ୍କର କ୍ଷତି ସାଧନ କରିଥାନ୍ତି ଆମେ ପ୍ଲାସ୍ମୋଡ଼ିୟମ୍ କଥା ବିଚାରକୁ ନେବା ପ୍ଲାସ୍ମୋଡ଼ିୟମ୍ ଭାଇଭାକ୍ସ କଥା ଯାହା ଯୋଗୁଁ ମ୍ୟାଲେରିଆ ରୋଗର ଶିକାର ହୁଅନ୍ତି ସେ ପ୍ଲାସ୍ମୋଡ଼ିୟମ୍ ଭାଇଭାକ୍ସ ଆମର ଲୋହିତ ରକ୍ତକଣିକାକୁ ଖାଦ୍ୟ ଭାବରେ କ'ଣ କରେ ବିନିଯୋଗ କରେ ଖାଦ୍ୟ ଭାବରେ ବିନିଯୋଗ କରି ଆମର ରକ୍ତଶୂନ୍ୟତା ରୋଗ କ'ଣ କରନ୍ତି ଆମେ ଭୋଗନ୍ତି ଏବଂ ଏହିଗୁଡ଼ିକ ସବୁ এই যে লোহিত রক্ত কণিকাগুলো শেষে যাই কি আমার প্লিহার স্প্লিনলে সেটি কোণ করে না কবর নিয়ে আখিরে আম দেখুঁত কতগুড়ে অনেক ওয়ার্ম যেগুলো আমরীর কোণ করে না ক্ষতি সাধন করে থাকে শরীর ভিতরে রই আমার ক্ষতি সাধন করে সে এবং আমরীর সে কোণ করে খাদ্য গ্রহণ করে অন্তঃ পরজীবী বাহ্য পরজীবী আউেগুড়িয়ে পরজীবী অ ଯେଉଁମାନେ ବାହାରେ ରହିକି ଜୀବ ଶରୀର ଭିତରେ ସେମାନେ ତାଠାରୁ ଖାଦ୍ୟ ଗ୍ରହଣ କରନ୍ତି ଆମର ଉକୁଣି ଏବଂ ଓଡ଼ସ ଏଗୁଡ଼ିକ ହେଉଛି ବାହ୍ୟ ପରଜୀବି ଯେଉଁ ଜୀବ ଶରୀରରେ ବାସ କରନ୍ତି ତାଠାରୁ ଖାଦ୍ୟ ଗ୍ରହଣ କରନ୍ତି ଅପରପକ୍ଷରେ ତାହାର କ୍ଷତି ସାଧନ କରିଥାନ୍ତି ତାପରେ ଯିବା ଆମେ ସହଜୀବୀ ଅପୋଷଣ ପାଖକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯିଏ ଯେ ଆମ ଶରୀର ଭିତରେ ବା ଅନ୍ୟାନ୍ୟ ଉଦ୍ଭିଦ ଏବଂ ପ୍ରାଣୀ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କ ଭିତରେ গোটে রিলেশনশিপ গোটে সম্পর্ক গড়ি উঠে সেই দুইটি জীব ভিতরে এবং দুই জন দুই জনকা হি লাভবান হয়ে থাকে জনে আউ জনক উপরে নির্ভর করে আমি যে পিকচর দেখুঁচীবীয় পোষণর এটি ই কোলাই নামক গোটে ব্যাকটে এশচারচিয়া কোলা নামক ব্যাকটে আমার ক্ষুদ্রাটে তাহা করে না বড়ি থাকে ক্ষুদ্রা বড় কি করে অপরপক্ষে ভিটামিন বি যার রাসায়নিক না হচ্ছে সানা কোভালামিন সে আমুক কণ করে না যোগাই দিয়ে থাকে এদ্বারা দুই জন কোণ করতে না উপকৃত হয়ে থাকে ঠিক সেইভাবে নাইট্রোজেন ফিক্সেসন হচ্ছে যে বিভিন্ন প্রকার বীজাণু অাইজোবিয় ক্রুষ্টিয়ম রোডোস্পাইয় সে রাইজোবিয় বীজাণু ডালি জাতীয় শস্যর চের পিণ্ডক গঠন করে ডা জাতীয় শস্যর চের পিণ্ডক গঠন করে বাায়ুমণ্ডলের মুক্ত অবস্থায় জবক্ষার যানু বিবন্ধন করে ନାଇଟ୍ରାଇଟ୍ ବା ନାଇଟ୍ରେଟ୍ରେ ପରିଣତ କରି ଉଦ୍ଭିଦକୁ ଯୋଗାଇ ଦେବା ସଙ୍ଗେ ସଙ୍ଗେ ଉଦ୍ଭିଦରୁ ମଧ୍ୟ କ'ଣ କରେ ନା ସେ ଖାଦ୍ୟ ଗ୍ରହଣ କରିଥାଏ ଠିକ୍ ସେଭଳିଆ ମାଇକୋରାଇଜା ଇଏ କ'ଣ କରେ ନା ଉଦ୍ଭିଦରୁ ଖାଦ୍ୟ ଗ୍ରହଣ କଲା ଅପରପକ୍ଷରେ ବିଭିନ୍ନ ପ୍ରକାର ପଦାର୍ଥ ଉଦ୍ଭିଦକୁ ଯୋଗାଇ ଦିଏ ନାଇଟ୍ରୋଜେନ୍ ଲାଇକେନ୍ ସବୁଠାରୁ ସହଜୀବୀୟ ଉଦାହରଣ ହେଉଛି ଏକ ପ୍ରକୃଷ୍ଟ ଉଦାହରଣ ଯେଉଁଠି ଶୈବାଳ ଏବଂ କବକ ଆଲଗି ଏବଂ ଫଞ୍ଜାଏ ইয়ে মিশি কোণ করছেন না রয়েছেন এগুড়ি গছর বিভিন্ন অংশের কণ করে পথরের কোণ করে না এগুড়ি বড়ি থাকে এটি কবক নিজ খাদ্য নিজে প্রস্তুত করে পে না কবক খাদ্যপ্রাই শৈবাড়ভর করুচি শৈবাড়তেবেভিন্ন প্রকার খনিজ পদার্থ এবং জলপাই সে কণ করে কবক উপরে নির্ভর করে দুইজণ দুই জনক উপরে নির্ভর করি সেদৃ ସମ୍ପର୍କ କ'ଣ କରିଥାନ୍ତି ନା ସୃଷ୍ଟି କରିଥାନ୍ତି ଯାହାକୁ ଆମେ ସିମ୍ବାୟୋସିସ୍ ବା ସହଜୀବିତା ବୋଲି କ'ଣ କରାଯାଏ ନା ଆମେ କହନ୍ତି ଏବଂ ଏହି ପ୍ରକାର ପୋଷଣକୁ ଆମେ ସହଜୀବୀୟ ପୋଷଣ ବୋଲି କହୁଛନ୍ତି ଖାଦ୍ୟାଭ୍ୟାସକୁ ଆଧାର କରିକି ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି ଶାକାହାରୀ ମାଂସାହାରୀ ଏବଂ ସର୍ବାହାରୀ ଯେଉଁମାନେ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଖାଦ୍ୟ ଭାବରେ ବିନିଯୋଗ କରନ୍ତି ସେମାନଙ୍କୁ ଶାକାହାରୀ କୁହାଯାଏ ଯେଉଁମାନେ ପ୍ରାଣୀମାନଙ୍କର ଅଂଶବିଶେଷକୁ ଖାଦ୍ୟ ଭାବରେ ଗ୍ରହଣ କରନ୍ତି ସେମାନଙ୍କୁ ଆମେ ମାଂସାହାରି ବୋଲି କହୁଛନ୍ତି ଯେଉଁମାନେ ଶାକାହାରୀ ଏବଂ ମାଂସାହାରୀ ଉଭୟ ସେମାନଙ୍କୁ ଆମେ ସର୍ବାହାରୀ ବୋଲି କହନ୍ତି ଏହିଭଳି ଭାବରେ ବିଭିନ୍ନ ପ୍ରକାର ଜୀବମାନେ କିଭଳି ଭାବରେ ଭିନ୍ନ ଭିନ୍ନ ଉପାୟରେ ସେମାନେ ଖାଦ୍ୟ ଗ୍ରହଣ କରୁଛନ୍ତି ସେ ବାବଦରେ ଆମମାନେ ପଢ଼ିଲେ ଯାହାକୁ ଆମେ ପୋଷଣ ବୋଲି କହୁଛନ୍ତି ଏବଂ ପୋଷଣର ପ୍ରକାର ବୋଲି କ'ଣ କରିଛନ୍ତି ନା ଜାଣିଛନ୍ତି ବର୍ତ୍ତମାନ ତ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖି ରହୁଛି ଧନ୍ୟବାଦ